ବାଲେଶ୍ୱର ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଓ ଉଦ୍ୟାନ ବିଭାଗର ମିଳିତ ଉଦ୍ୟମରେ ସହରଠାରେ ଛତୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ୟାନ ବିଭାଗର ପ୍ରଫେସର ଅସୀମ କୁମାର ସାହୁ, ମୁଖ୍ୟ ଟ୍ରେନର ଭାବେ ମଧୁସ୍ମିତା ସେଠୀ, ସର କୃଷି ଅଧିକାରୀ ଧୀରେନ୍ଦ୍ର ନାଥ ସରେନ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଉଦ୍ୟାନ ବିଭାଗର ପ୍ଲାଣ୍ଟ ପ୍ରୋଟେକ୍ସନ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, ମିଶନ ଶକ୍ତି ଓଏଲ୍ଏମ୍ ରଶ୍ମିତା ଘଡ଼େଇ, ନୀଳଗିରି ବ୍ଲକରେ ଅତିରିକ୍ତ ଅଧିକାରୀ ମାନସ ରଞ୍ଜନ ରଣା, ବାନାର୍ଜୀ ଗାନ୍ଧୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିର ଗତ 26 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲି ରହିଥିଲା। ବିଭିନ୍ନ ବିଭାଗର ଅଧିକାରୀମାନେ 3 ଦିନ ଧରି ସିମୁଳିଆ ବ୍ଲକ ଓ ଔପଦା ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ 3 ଦିନ ଧରି କ୍ଲାସ୍ କରିବା ପରେ 4ର୍ଥ ଦିନରେ ପ୍ରାକ୍ଟିକାଲ କରାଯାଇଥିଲା। ସ୍ୱଳ୍ପ ସମୟ ଓ କମ୍ ଖର୍ଚ୍ଚରେ କିପରି ବିଭିନ୍ନ କିସମର ଛତୁ ଚାଷ ଜମିରେ କରାଯାଇପାରିବ ଓ ଛତୁ ଚାଷରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାବଲମ୍ବୀ ହୋଇପାରିବେ ଓ ଆତ୍ମନିର୍ଭରଶୀଳ ହୋଇପାରିବେ, ଏନେଇ 4 ପ୍ରକାର ଭେଦ ଛତୁ ଚାଷ କରିବା ପ୍ରଣାଳୀ ନୀତି ନିୟମ ପ୍ରଶିକ୍ଷଣ ଦିଆଯାଇଥିଲା। ଶେଷରେ ଦିଲୀପ କୁମାର ଲେଙ୍କା ସହଯୋଗ କାମନା କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।